ହେଉଛି ଏକତରଫା ପ୍ରେମର ସାଇଡ୍ ଇଫେକ୍ଟ। ବୁଢ଼ା ବୟସରେ ଷୋହଳ ବୟସୀ କନ୍ୟାକୁ ବାହା ହେବାକୁ ଉତ୍ପାତ ହେଉଥିବା ଏ ବ୍ୟକ୍ତିଙ୍କ ବୟସ 47 ବର୍ଷ। ନା ଓମକାର ତିୱାରୀ। ତେଜରାତି ଦୋକାନ କରିଥିବା ଓମକାର 16 ବର୍ଷ ବୟସର ଏହି କନ୍ୟା ଜଣଙ୍କୁ ବାହା ହେବାକୁ ଜିଦ୍ ଧରିଛନ୍ତି। ଝିଅର ମା ପ୍ରସ୍ତାବରେ ଅମଙ୍ଗ ହେବାରୁ ଚାଲିଛି ହାଇ ଡ୍ରାମା, ବୁଲୁଛି ଭିଡିଓ। ଏ ହେଉଛି ଛତିଶଗଡ଼ ରାୟପୁରର ରାଜରାସ୍ତାରେ ଚାଲିଥିବା ସେହି ଭୟଙ୍କର ଦୃଶ୍ୟ। ନାବାଳିକାର ଚୁଟି ଧରି ବାହା ହେବାକୁ ଜିଦ୍ ଧରିଛନ୍ତି 47 ବର୍ଷ ବୟସ୍କ ଦୁର୍ବୃତ୍ତ। ଝିଅର ମା କିନ୍ତୁ ରାଜି ହେଉନି। ଖାସ୍ ସେଇଥିପାଇଁ ଧାରୁଆ ଅସ୍ତ୍ରରେ ପ୍ରଥମେ ଝିଅକୁ ଆକ୍ରମଣ କଲେ, ପରେ ଚୁଟି ଭିଡ଼ି ଘରୁ ଘୋଷାଡ଼ି ଆଣିଲେ। ମାତା ରହିଛି ପ୍ରେମିକ, ନିଶା ଖାଇ ରାସ୍ତାରେ ଚଳାଇଛି ଉତ୍ପାତ। ବାହା ହେବା ପାଇଁ ଜିଦ୍ ଧରିଥିବା ଏହି ବ୍ୟକ୍ତି ଜଣକ ଗୋଟିଏ ହାତରେ ନାବାଳିକାର ଚୁଟି ଧରିଥିବା ବେଳେ ଆର ହାତରେ ଧାରୁଆ ଅସ୍ତ୍ର ଧରିଛନ୍ତି। ହାତରେ ଧାରୁଆ ଅସ୍ତ୍ର ଥିବାରୁ ତାକୁ ଅଟକାଇବାକୁ କେହି ସାହସ ମଧ୍ୟ କରିପାରୁନାହାନ୍ତି। ରାୟପୁର ସହରର ଓମକାର ଗୋଟିଏ ତେଜରାତି ଦୋକାନ ଦେଇଛନ୍ତି, ଯେଉଁଠି ଦିନେ ଏ ନାବାଳିକା ଜଣକ କାମ କରୁଥିଲେ। ଲକଡାଉନ ପରେ ସ୍କୁଲ ଖୋଲିଲା, ଝିଅଟି ସ୍କୁଲ ଗଲା, କିନ୍ତୁ ଓମକାରଙ୍କ ଦୋକାନରୁ କାମ ଛାଡ଼ିଦେଲେ। ଏବେ ବକେୟା ପଇସା ମାଗିବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲେ ଓମକାର। ଘଟଣା ଘଟାଇବା ପୂର୍ବରୁ ଫୋନ୍ କରି ନାବାଳିକାଙ୍କ ମାଆଙ୍କୁ ଓମକାର କହିଥିଲେ, ତୁମ ଝିଅକୁ ଆଣି ମୋ ଘରେ ଛାଡ଼ିଯାଅ, ମୁଁ ତାକୁ ବାହା ହେବି। କିନ୍ତୁ ଏ ପ୍ରସ୍ତାବରେ ରାଜି ହୋଇନଥିଲେ ନାବାଳିକାଙ୍କ ମା। ଆଉ ତା ପରର ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।